ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭିଡ଼ିଓ ବିଷୟରେ କଥା ହେବା, ଯେଉଁଟାକି ଏମ୍ସରୁ ଭେକେନ୍ସି ଯେଉଁ ଆସିଛି, All India Institute of Medical Science, Bhubaneswar. ଏଇଟା ଭୁବନେଶ୍ୱର କ୍ୟାମ୍ପସରୁ ହିଁ ଭେକେନ୍ସି ଆସିଛି। ତା ବିଷୟରେ ଡିଟେଲ୍ସରେ କଥା ହେବା। ଆପଣମାନଙ୍କର ଆପ୍ଲିକେସନଟା କେବେରୁ କେତେବେଳେ ଆରମ୍ଭ ହେଉଛି, ଦେଖନ୍ତୁ କେଉଁ ଦିନ ଆପଣମାନଙ୍କର ଆପ୍ଲିକେସନ୍। ଏଇଟା ହେଉଛି ଗୁଗଲ୍ ଫର୍ମ ରହୁଛି। ୟା ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିବେ 22/3/2024 5ଟା ପିଏମ୍ରେ। ତାପରେ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି ଥିବ, ଆପଣ ସେଇଥିରେ ଅପଲୋଡ଼ କରିବେ। ତାପରେ ଆପଣମାନଙ୍କର 27/3/2026ରେ ଯେଉଁମାନେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ ରଖିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ ଆପଣମାନଙ୍କର ଏଇଠି ରହୁଛି, ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ପ୍ରୋଜେକ୍ଟ ରିସର୍ଚ୍ଚ ସାଇଣ୍ଟିଷ୍ଟ ରହୁଛି ନନ୍ ମେଡ଼ିକାଲର ୱାନ୍ ପୋଷ୍ଟ, ମାନେ ପ୍ରୋଜେକ୍ଟ ରିଲେଟେଡ଼ ଭେକେନ୍ସିଟା ବାହାରିଛି। Post graduate degree in neurosciences, neuropsychology, clinical psychology, cognitive science, neurology। ତାପରେ ଇଣ୍ଟିଗ୍ରେଟେଡ୍ ପିଜି ଡିଗ୍ରୀ ଆପଣମାନଙ୍କର ଥିବା ଦରକାର with 3 year post qualification experience PhD। ଏଇଟା ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି। ଡେଜେରେବଲ୍ କ୍ୱାଲିଫିକେସନ୍ ଆପଣ ମନେ ରହୁଛି, ଏକ୍ସପିରିଏନ୍ସ ଥିବା ଦରକାର ଆର୍ଟିମିସ୍ ରିସର୍ଚ୍ଚ ବିଷୟରେ। ତାପରେ 67,000 ପ୍ଲସ୍ ସାଲାରୀ ରହୁଛି। ଏଜ୍ ଲିମିଟ୍ ରହୁଛି 40 ଇୟର୍ସ। ତାପରେ ଆସିଲା ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 3I। ଆପଣମାନଙ୍କର ଏଠି ଭେକେନ୍ସି ରହୁଛି ଗୋଟେ। 3 year of graduate in psychology, clinical psychology, 3 year experience of PG, ମାନେ ଏଇ ସବଜେକ୍ଟର, ରିଲେଭେଣ୍ଟ ସବଜେକ୍ଟର ଫିଲ୍ଡରେ ଆପଣମାନଙ୍କର ଥିବ। ଆଉ ଆପଣମାନଙ୍କର ଡିଜାୟାରେବଲ୍ ରହୁଛି 4 year degree in neuropsychology, clinical psychology, cognitive science and experience assessment in psychological scale ଆପଣମାନଙ୍କୁ ଯାହା ବି ଥିବ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ ହେଉଛି ୟା ଦ୍ୱାରା 35 ରହୁଛି। ତାପରେ ଆପଣମାନଙ୍କର ପ୍ରୋସିଡ଼ିଓର କ'ଣ ରହୁଛି ରିକ୍ୱାରମେଣ୍ଟର? ଆପଣମାନଙ୍କର ଯାହା ବି ଏକ୍ସପିରିଏନ୍ସ ଯାହା ବି ଅଛି, ପ୍ରୋଜେକ୍ଟ ମେ ଆପ୍ଲାଏ, ମାନେ ଆପଣମାନେ ଏଇ ଗୁଗଲ୍ ଫର୍ମରେ ଆପଣମାନଙ୍କର ସବୁ ଯାହା ଆପ୍ଲାଏ ଇଏ ଅଛି, ସେଟା କରିବେ। ବୁଝିପାରିଲେ? ତାପରେ ଆପଣମାନଙ୍କର ରହୁଛି, ହଁ, ଆପଣମାନଙ୍କର ଯଦି ବି କିଛି ଇନକ୍ୱାରି କରିବାର ଅଛି, ଆପଣମାନେ ଏଇ ମେଲ୍ରେ ଆପଣମାନେ ଇନକ୍ୱାରି କରିପାରିବେ। ତାପରେ କ'ଣ କ'ଣ କଣ୍ଡିସନ୍ ରହୁଛି ଦେଖିବା। ଏଇଟା ପୁରା 11 ମନ୍ଥସରେ ଏକ୍ସଟେଣ୍ଡ ହେଇକି 4 ଇୟର୍ସ ହେଇପାରେ। ଆପଣମାନଙ୍କର ପିଓର ପ୍ରୋଜେକ୍ଟ ବେସିସ୍ର ଏଇଟା। ତ ଆପଣମାନେ ପ୍ରୋଜେକ୍ଟ ସରିଲା ପରେ ଆପଣମାନଙ୍କର ଜବ୍ଟି ସରିଯାଉଥିବ। ତାପରେ ଆପଣମାନଙ୍କର ରହିଛି, ଆପଣମାନଙ୍କର ଏଇଟା ଟେମ୍ପୋରାରୀ କଣ୍ଟ୍ରାକ୍ଟ ଆପଏଣ୍ଟମେଣ୍ଟର। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କାହାକୁ କାହାକୁ ମିଳିବ? ST, SC, OBC କ୍ୟାଣ୍ଡିଡେଟ୍ମାନଙ୍କୁ ସେଟା ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁଯାୟୀ ମିଳିବ। ତାପରେ କଟ୍ ଅଫ୍ ମାନେ ଇଣ୍ଟରଭ୍ୟୁରେ ଡେଟ୍ ଦିନ ଆପଣମାନଙ୍କର ଏଜ୍ ଲିମିଟ୍ଟାରେ ଯେତେ କ'ଣ କଟ୍ ଅଫ୍ ଯାଉଛି ଦେଖିବେ। ସେପାରେଟ୍ ଆପ୍ଲିକେସନ୍, ଯଦି ଆପଣମାନେ ଅଲଗା ଅଲଗା ପୋଷ୍ଟରେ କିଛି ଆପ୍ଲାଏ କରୁଛନ୍ତି, ତ ଅଲଗା ଅଲଗା ଆପଣମାନଙ୍କର ପୋଜିସନ୍ ପାଇଁ ଅଲଗା ଅଲଗା ଇଏ କରିବେ, ସେପାରେଟଲି ଦେବେ ଫର୍ମଟା। ତାପରେ ଆପଣମାନଙ୍କର ହେଉଛି, ଆପଣମାନଙ୍କର ହଷ୍ଟେଲ ମିଳିବନି, ଆପଣମାନେ ନିଜେ ରହିବେ। ଯାହା ସେଇ ବିଷୟରେ ଦେଇଛି, ହଷ୍ଟେଲ ଫଷ୍ଟେଲର ଇଏ ନାହିଁ। ତାପରେ ଆପଣମାନଙ୍କର people government department eligible ମାନେ ଆପଣ ଯଦି କିଛି ରଙ୍ଗ ଇନଫର୍ମେସନ୍ ସବମିସନ୍ କରୁଛନ୍ତି, ତ ଆପଣମାନଙ୍କୁ ବାହାର କରାହେବ। ତ ଏଇ ବିଷୟରେ ଆପଣମାନଙ୍କ ଦେଇଛି। ଯଦି ସିଲେକ୍ଟେଡ଼ କଣ୍ଡିସନ୍, ମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଏଇ ପ୍ରୋଜେକ୍ଟ ଉପରେ ହିଁ କାମ କରିବେ। କିନ୍ତୁ ଏମ୍ସର ସେମାନେ କିଛି ନୁହେଁ, ଏମ୍ସ ତାଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେଇନି। ଏ ପ୍ରୋଜେକ୍ଟ ଉପରେ ହିଁ ସେ କାମ କରିବେ, ହେଲା। ଆଉ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ମାନେ ସେମାନେ ଇଣ୍ଟରଭ୍ୟୁ ପାଇଁ ଇମେଲ୍ ଆଉ କ୍ୟାଣ୍ଡିଡେଟ୍ ମାନେ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ପାଇଁ ଅପଡ଼େଟ୍ ଆସିବ। ଇମେଲ୍ ଆଡ୍ରେସ୍, ମାନେ ସେମାନେ ଭିଜିଟ୍ କରିପାରିବେ ଇନଷ୍ଟିଚ୍ୟୁଟ୍ ଡେଲି। ତ ତାପରେ ଆପଣମାନଙ୍କର ଏଇଟା ଫର୍ମଟା ଦେଲା, ଆପ୍ଲିକେସନ୍ ଫର୍ମ, କେମିତି କ'ଣ ଆପ୍ଲାଏ କରିବେ। ଆପଣମାନଙ୍କର ସବୁ ଡିଟେଲ୍ସ ଭରିକିନା ଆପ୍ଲାଏ କରିବେ। Thank you so much। ଏଇଭଳି ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏଥିପାଇଁ ଏଲିଜିବଲ୍, ନିହାତି ଆପ୍ଲାଏ କରନ୍ତୁ। ଏଇଟା ଭଲ ଗୋଟେ ଏମ୍ସ ପ୍ରୋଜେକ୍ଟରେ ଆସିଛି। ତ ନିହାତି ଏଇଭଳିଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much। ପୁଣି ଥରେ ମିଳିବା ନେକ୍ସଟ ଭିଡ଼ିଓରେ।